ପ୍ରଥମରୁ ତ ମତ ରଖିସାରିଛି ଆମର ମହିଳାମାନେ ହେଲେ ଶକ୍ତିର ଉତ୍ସ ଦିସ୍ ଇଜ୍ ଦ ସିମ୍ବଲ ଅଫ୍ ୱିମେନ୍ ଏମ୍ପାୱାରମେଣ୍ଟ ମୁଁ ମହିଳା ସମାବେଶରେ ଦେଖୁଛି ଇଟ୍ ଇଜ୍ ଦ ସିମ୍ବଲ ଅଫ୍ ୱିମେନ୍ ଏମ୍ପାୱାରମେଣ୍ଟ ଆକ୍ଚୁଆଲି ଇଟ୍ ଇଜ୍ ନଥିଙ୍ଗ କି ୱି ସୁଡ୍ ଲେଟ୍ ଆୱାର ୱିମେନ୍ ଫୋକ୍ ନୋ ଆଣ୍ଡ ରିଅଲାଇଜ୍ ଦେ ଆର୍ ଓନ୍ ଶକ୍ତି ଓନ୍ ପାୱାର ସେ ଆମ ସେମାନେ ଜାଣନ୍ତୁ ସେମାନେ ଶକ୍ତିଟା କ'ଣ ଆମର କାମ ହେଲା ଆମେ ଓନ୍ଲି ତାଙ୍କୁ ପୁଷ୍ଅପ୍ କରିବା ଯେ ସେମାନେ ତାଙ୍କ ଶକ୍ତି ବିଷୟରେ ଜାଣନ୍ତୁ ଏବଂ ସେ ଶକ୍ତିକୁ ୟୁଟିଲାଇଜ୍ କରନ୍ତୁ ତେଣୁ ସୋ ଦ୍ୟାଟ୍ ସେମାନେ ଆଗକୁ ବଢ଼ିପାରିବେ ଆପଣ ଦେଖୁଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଯିଏ ବିଜୁ ଜନତା ଦଳ ସଭାପତି ସେ ଏମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିଛନ୍ତି ତେଣୁ ମିଶନ ଶକ୍ତି ହେଉ କିମ୍ବା 33% ରିଜର୍ଭେସନ୍ ହେଉ ସବୁଥିରେ ଆମ ବିଜୁ ଜନତା ଦଳ ନେଇଛି ଐତିହାସିକ ପଦକ୍ଷେପ ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛି ତେଣୁ ମୁଁ ମହିଳାମାନଙ୍କୁ ଚାହୁଁଛି ସେମାନେ ଏଇ ବିକାଶ ପଥରେ ଆଗେଇ ଯାଆନ୍ତୁ ଓଡ଼ିଶାକୁ ବିକାଶ ଦିଗରେ ନେଇଯାଆନ୍ତୁ ଆଜ୍ଞା ମୁଁ ଆଗରୁ ଆପଣଙ୍କୁ କହିଛି ମହିଳାମାନେ ହେଲେ ଶକ୍ତିର ଉତ୍ସ ମୁଁ ମୋ ଶକ୍ତି ଉପରେ ନିଜର ବିଶ୍ୱାସ ଅଛି ମୁଁ ରିଏଲାଇଜ୍ କରିଛି ମୁଁ ଏଠି ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆସିନାହିଁ କାହା ସହିତ କେଉଁ ପୁରୁଷ ନୁହେଁ କେଉଁ ନାରୀ ନୁହେଁ ମୁଁ ଯାଜପୁର ବିକାଶ ପାଇଁ ଆସିଛି ତେଣୁ ଯାଜପୁର ବିକାଶ ପାଇଁ ଯାହା ହେଇପାରିବ ମୁଁ କରିବି ଏବଂ ମୁଁ ନିଶ୍ଚୟ କରିବି ସେଇଟା ମୋ ବିଶ୍ୱାସ।